ଏଠି ନବୀନ ବାବୁ ତାଙ୍କ ସରକାର ଭାବୁଛନ୍ତି ଯେ ରାତି ଅଧିଆ ସ୍ୱପ୍ନ, ରାତି ଅଧିଆ ସ୍ୱପ୍ନ ଦେଖିବେ, ସକାଳେ ଇଏ ପୁଣି ସ୍ୱପ୍ନ ଦେଖେଇବେ। ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି 23 ବର୍ଷ ଲାଗିଗଲା ଇଏ ମେଟ୍ରୋ କଥା କରିବା ପାଇଁ, ଏବଂ ଏଥିପାଇଁ ନା ବଜେଟ୍ରେ ପ୍ରାବଧାନ ଅଛି ନା ବଜେଟ୍ରେ ପଇସା ହେଇଛି, ଇଏ କଥାକୁ ମଧ୍ୟ କରିନାହାନ୍ତି। ଇଏ ତାଙ୍କର ନୂଆ ନେତା ପାଣ୍ଡିଆନ ଯେମିତି ପିଲାର ଗଣିଦେଲେ ଏବଂ ଷ୍ଟେସନ ଗଣିଦେଲେ, କେତେଟା ଷ୍ଟେସନ ହେବ ଏବଂ ପିଲାର ଏତିକିଟା ହେବ, ଇଏ ଭାବୁଛନ୍ତି ସେଇଭଳି ଖେଳ ବୋଧେ ମେଟ୍ରୋ। ତେଣୁ ମେଟ୍ରୋ ଯଦି କରିବାର ଅଛି ତାହେଲେ ବାସ୍ତବରେ କରାଯାଉ, ତା'ର ଯୋଜନା କରାଯାଉ, ତା ପାଇଁ ଅର୍ଥ ବ୍ୟୟବରାଦ କରାଯାଉ, ତେବେ ଯାଇକି ଆମେ ଇଏ କରିବା। ନହେଲେ ଓଡ଼ିଶାର ଲୋକଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ ଇଏ କେବଳ ନିର୍ବାଚନ ଭେଳିକି ଦେଖା ନଯାଉ। ମୁଁ ଆଉ ଗୋଟେ କଥା କହିବି, ଯେଉଁ ସରକାର ଏଠି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଲା ପରେ ସ୍ମାର୍ଟ ସିଟି ଭୁବନେଶ୍ୱର ହେବ ଏବଂ ଏଠି ସରସ ସୁନ୍ଦର ହେବ ସହରକୁ, ସହର ମଝିରେ ଅଳିଆ ଗଦା କରିକିରି ଏଠି ଦୁର୍ନୀତିମୟ ଏବଂ ଗନ୍ଧମୟ, ଆଜି ପବନ ଟିକେ ଦେଲେ ମାନେ ଯେମିତି ବିଷ ଆସିଲା ଭଳିଆ ସୃଷ୍ଟି ହେଇଛି, ସେ କଥାକୁ ଅଳିଆ ଟିକେ ସଫା କରିପାରୁନଥିବା ସରକାର କହୁଛନ୍ତି ଆମେ ମେଟ୍ରୋ କରିବୁ, ଇଏ କେବଳ ନିର୍ବାଚନ ଭେଳିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।